हाय साଙ୍ଗମାନେ ବର୍ତ୍ତମାନ ପାଇଁ ମୋର ସକାଳ ସବୁ କାମ ସରିଯାଇଛି। ତ ଚାଲନ୍ତୁ ମୁଁ ଏବେ ଏଇନା ଖାଇବି। ତ ଚାଲନ୍ତୁ ଦେଖିବା ଏବେ ଖାଇବାରେ କଣ କଣ ସବୁ ଅଛି। ଦେଖିବା ତ ସାଙ୍ଗମାନେ ବର୍ତ୍ତମାନ ପାଇଁ ପଖାଳ ଭାତ ସହିତ ଆମର ପଖାଳ ଭାତ ସହିତ ହଉଛି ବିଲାତି, ତା ସହିତ ହଉଛି କାକୁଡି, ଆଉ ତା ସହିତ ଚିଙ୍ଗୁଡ଼ି ଶୁଖିଆ ଯୋଉ ଛୋଟ ଛୋଟ। ତ ଦେଖିବା ତ ବର୍ତ୍ତମାନ ପାଇଁ ପୁରା ମିଶେଇକି ସବୁ ଦଳା ହଉଛି। ତ ଚାଲନ୍ତୁ ଏବେ ଆମେ ଖାଇଦେବା। ବହୁତ ଜୋର ଭୋକ ଲାଗିଲାଣି, ବହୁତ ବଢିଆ ଦେଖାଯାଉଛି। ବହୁତ ଆପଣମାନେ ଖାଇଛନ୍ତି ନାହିଁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ପାଇଁ ମୁଁ ଆସି ଗୋଡାଉନରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ସାଙ୍ଗମାନେ ଆମର ଗାଡି ବି ଲୋଡ ହେଇସାରିଛି। ଗାଡି ଆମର ଯିବ ହଉଛି ଆଜି ବନ୍ଦ ଯିବ, ଜଣକର ମାଲ ଅଛି। ଚାଲନ୍ତୁ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଏବେ ଗାଡି ନେଇକି ଯିବା। ତ ସାଙ୍ଗମାନେ ବର୍ତ୍ତମାନ ପାଇଁ ପାଖାପାଖି ପହଞ୍ଚି ଗଲିଣି, ଆଉ କମ ବାଟ ଅଛି। ଆଉ ଚାଲନ୍ତୁ ଆପଣ ମାନଙ୍କୁ ପହଞ୍ଚିକି ଦେଖଉଛି। ତ ସାଙ୍ଗମାନେ ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଗଲିଣି। ତ ଚାଲନ୍ତୁ ଆପଣ ମାନଙ୍କୁ ଦେଖେଇବି ତାଙ୍କ ଦୋକାନ। ଆଉ ବହୁତ ଜୋରେ ବି ଗରମ ହଉଛି, ଦେଖିପାରୁଥିବେ ପୁରା ଝାଳ ହେଇଯାଇଛି, ବହୁତ ଜୋରେ ଗରମ ହଉଛି। ତ ଦେଖିପାରୁଥିବେ ଏତିକି ମାଲ ସବୁ ଏଇନା ଓହ୍ଲା ହବ। ତ ଚାଲନ୍ତୁ ଏବେ ଜଲ୍ଦି ଓହ୍ଲେଇଦବା, କାହିଁକିନା ବହୁତ ଜୋରେ ବି ଗରମ ହଉଛି, ଭିତରେ ରହି ହବନି। ତ ଚାଲନ୍ତୁ ଏବେ ଓହ୍ଲେଇଦବା, ଜଲ୍ଦି ଖାଲି କରିଦବା। ବର୍ତ୍ତମାନ ମାଲ ଫାଲ ସବୁ ଓହ୍ଲେଇକି ବର୍ତ୍ତମାନ ପାଇଁ ଫେରୁଛି। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଫେରିଲା ବେଳକୁ କେତେ ଜୋରେ ବର୍ଷା ହଉଛି। ତ ଏଇ ଭିଡିଓଟା ଲାଗୁଛି 2-3 ଦିନର ଭିଡିଓ ହଉଛି। ଘରେ ଟିକେ କାମ ରହିଯାଇଥିଲା, ତ କାମ ବ୍ୟସ୍ତତାରେ ସେଥିପାଇଁ ଟିକେ ଏଡିଟିଂ କରିହେଲାନି କି ପୋଷ୍ଟ କରିହେଲାନି, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ଚେଷ୍ଟା କରିବି ଡେଲି ବ୍ଲଗ ଭିଡିଓ ପକେଇବା ପାଇଁ, କାହିଁକିନା ଟିକେ କାମ ବ୍ୟସ୍ତତାରେ ପକେଇ ହଉନି। ଆଉ ବହୁତ ଭିଡିଓ ଏମିତି ପେଣ୍ଡିଂ ହେଇକି ଅଛି, କରିହଉନି। ତ ସାଙ୍ଗମାନେ ଆପଣମାନେ ଭଲ ପାଇବା ଆଉ ସପୋର୍ଟ କରିଥାନ୍ତୁ। ତ ସାଙ୍ଗମାନେ ଏଇ ଭିଡିଓ ଟିକେ ମୁଁ ଏଇଠୁ ଶେଷ କରିଛି। ଆଉ ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ ଲାଇକ୍ ଆଣ୍ଡ ଫଲୋ କରିଦେବେ, ଆଉ ସବସ୍କ୍ରାଇବ କରିଦେବେ। ଏଇ ଭିଡିଓଟି ୟୁଟ୍ୟୁବରେ ପଡ଼ିବ।